नमस्कार आपण मानकु मोर यूट्यूब चैनल को स्वागत। आज आम हेयरफॉल विषय रे आलोचना करिबा। तबे हेयरफॉल समस्तଙ୍କର କିଛି ମାତ୍ରାରେ ହୋଇଥାଏ, ତେଣୁ ଦିନକୁ 50 ରୁ 100 ଟି କେଶ ଝଡ଼ିବା ସ୍ୱାଭାବିକ ଅଟେ। କିନ୍ତୁ ଆପଣଙ୍କର ଅତ୍ୟଧିକ କେଶ ଝଡ଼ିବା, ଡ୍ରେନ୍ ଚୋକ୍ ହେବା, ମୁଣ୍ଡର ଏକ ଚଉଡ଼ା ଅଂଶରେ ବାଲ୍ଡ ପ୍ୟାଚ୍ ସୃଷ୍ଟି ହେବା ପ୍ରାୟତଃ ଜେନେଟିକ୍ସ, ଷ୍ଟ୍ରେସ୍ ହର୍ମୋନ ପରିବର୍ତ୍ତନ କିମ୍ବା ନ୍ୟୁଟ୍ରିସନ ଅଭାବ ଭଳି ଅନ୍ତର୍ନିହିତ କାରଣଗୁଡ଼ିକୁ ସୂଚାଇଥାଏ। ତେବେ ଏହି କାରଣଗୁଡ଼ିକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମେ ଆସିବ ଜେନେଟିକ୍ସ। ତେବେ ଆଣ୍ଡ୍ରୋଜେନେଟିକ୍ ଆଲୋପେସିଆ, ଯାହାକୁ କି ଆମେ ମେଲ୍ ପ୍ୟାଟର୍ନ କିମ୍ବା ଫିମେଲ୍ ପ୍ୟାଟର୍ନ କେଶହୀନତାର ଅନ୍ତର୍ଭୁକ୍ତ କରୁ, ଏହା ହେଉଛି ଧୀରେ ଧୀରେ କେଶ ପତଳା ହେବାର ସବୁଠାରୁ ସାଧାରଣ କାରଣ। ସେକେଣ୍ଡରେ ଆସିବ ଆପଣଙ୍କର ପୋଷଣ ଅଭାବ, ଯେପରିକି ଲୌହ, ଜିଙ୍କ, ପ୍ରୋଟିନ୍ ଏବଂ ବାୟୋଟିନ୍ର ଅଭାବ ଆପଣଙ୍କର ହେୟାରର ରୁଟ୍ସ କିମ୍ବା ମୂଳକୁ ଦୁର୍ବଳ କରିଦେଇଥାଏ। ହର୍ମୋନ ପରିବର୍ତ୍ତନରେ ଥାଇରଏଡ୍ ଇମ୍ବାଲାନ୍ସ, PCOS, ଗର୍ଭାବସ୍ଥା କିମ୍ବା ଋତୁସ୍ରାବ କେଶ ବୃଦ୍ଧି ଚକ୍ର କିମ୍ବା ହେୟାର ଗ୍ରୋଥ ସାଇକେଲକୁ ବାଧା ଦେଇଥାଏ। ତାପରେ ଆସିବ ଆପଣଙ୍କର ଷ୍ଟ୍ରେସ୍। ଯଦି ଅତ୍ୟଧିକ ଶାରୀରିକ କିମ୍ବା ମାନସିକ ଷ୍ଟ୍ରେସ୍ ରହୁଛି, ତେବେ ତାହା ଟେଲୋଜେନ୍ ଏଫ୍ଲୁଭିୟମ୍ ସୃଷ୍ଟି କରିପାରେ, ଯାହା ଷ୍ଟ୍ରେସଫୁଲ ଘଟଣାର ମାସ ମାସ ପରେ ହଠାତ୍ ଶରୀରରୁ ହେୟାରଫଲ୍ ଟ୍ରିଗର କରିଥାଏ। ତେବେ ଟେଲୋଜେନ୍ ଏଫ୍ଲୁଭିୟମ୍ ଜାଣିବା ପୂର୍ବରୁ ଆମେ ହେୟାର ଗ୍ରୋଥ ସାଇକେଲ ବିଷୟରେ ଟିକେ ଜାଣିନେବା। ତେବେ ହେୟାରର ଗ୍ରୋଥ ସାଇକେଲକୁ ଆମେ 4 ଭାଗରେ ବିଭକ୍ତ କରିଥାଉ। ପ୍ରଥମେ ଆସିବ ଆନାଫେଜ୍, ତାପରେ କାଟାଫେଜ୍, ତାପରେ ଟେଲୋଫେଜ୍, ତାପରେ ଏକ୍ସୋଫେଜ୍। ତେବେ ଆନାଫେଜରେ ହେୟାର ଗ୍ରୋଥ ହୁଏ ଆଉ ଟେଲୋଫେଜରେ ହେୟାର ଗ୍ରୋଥ ବନ୍ଦ ହୋଇ ହେୟାରଟା ରେଷ୍ଟିଂ ଫେଜକୁ ପଳାଏ। ତେଣୁ ଯଦି ଆପଣଙ୍କର କେଶ ପ୍ରି ମ୍ୟାଚ୍ୟୁରଲି ଆନାଫେଜରୁ ଟେଲୋଫେଜକୁ ପଳେଇଲା, ତାହେଲେ ଆପଣଙ୍କର ହେୟାର ଥିନିଂ ହେବା ସହିତ ହେୟାରଫଲ୍ ହେବାର ସମ୍ଭାବନା ରହିଥାଏ। ତେବେ ଟେଲୋଜେନ୍ ଏଫ୍ଲୁଭିୟମ୍ ସାଧାରଣତଃ ୟଙ୍ଗ ପିଲାଙ୍କର ହେୟାର ଥିନିଂ କରିଥାଏ। ତାପରେ ଆସିବ ମେଲ୍ ପ୍ୟାଟର୍ନ ବାଲ୍ଡନେସ୍। ତେବେ ମେଲ୍ ପ୍ୟାଟର୍ନ ହେୟାର ଲସ୍ ପାଇଁ ଜେନେଟିକ୍ ଫ୍ୟାକ୍ଟର ସହିତ ପୁରୁଷ ହର୍ମୋନ ଡିହାଇଡ୍ରୋଟେଷ୍ଟୋଷ୍ଟେରୋନ୍ ଦାୟୀ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ମହିଳା ପ୍ୟାଟର୍ନ କେଶ ଝଡ଼ିବାର କାରଣ PCOS କିମ୍ବା PMOS, that is polycystic ovarian syndrome, ଦାୟୀ ହୋଇଥାଏ ବୋଲି ଆମେ ବିଶ୍ୱାସ କରିଥାଉ। ଏବେ ମୁଁ ଆପଣଙ୍କର କେଶର ସ୍ୱାସ୍ଥ୍ୟ ପାଇଁ କେତୋଟି ଆକ୍ସନେବଲ ଟିପ୍ସ କହିବି, ଯାହାଦ୍ୱାରା ଆପଣ ହେୟାରଫଲ୍ ପ୍ରିଭେଣ୍ଟ କରିପାରିବେ। ପ୍ରଥମେ ଆସିବ ଡାଏଟ୍ ଅପ୍ଟିମାଇଜେସନ। ଆପଣ ଅଧିକ ପ୍ରୋଟିନ୍, ଆଇରନ୍ ଏବଂ ବାୟୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯେପରିକି ଅଣ୍ଡା, ଡାଲି, ସବୁଜ ପତ୍ରଯୁକ୍ତ ପନିପରିବା ଏବଂ ବାଦାମ। ପ୍ରଥମେ ଯଦି ଆପଣଙ୍କର ବାଳ ଓଦା ଅଛି, ତେବେ ଧୀରେ ଧୀରେ କୁଣ୍ଡାନ୍ତୁ, ଚଉଡ଼ା ଦାନ୍ତ ଥିବା ପାନିଆ ବ୍ୟବହାର କରନ୍ତୁ, ଟାଇଟ୍ ହେୟାର ଷ୍ଟାଇଲିଂ ଆଭଏଡ୍ କରନ୍ତୁ, ଟାଇଟ୍ ବେଣୀ କିମ୍ବା ହାଇ ପୋନିଟେଲ୍ ୟୁଜ୍ କରନ୍ତୁ ନାହିଁ। ଆପଣ ବାଳକୁ ସତର୍କତାର ସହ ଧୋଇ ଦିଅନ୍ତୁ, ବେଶୀ ଆଗ୍ରେସିଭ୍ ସାମ୍ପୁ ବ୍ୟବହାର କରନ୍ତୁ ନାହିଁ, ସଲଫେଟ୍ ଫ୍ରି ସାମ୍ପୁ ୟୁଜ୍ କରନ୍ତୁ ଏବଂ ଅତ୍ୟଧିକ ହେୟାର ଡ୍ରାୟର ୟୁଜ୍ କରନ୍ତୁ ନାହିଁ, କାରଣ ହେୟାର ଡ୍ରାୟର ଆପଣଙ୍କର କେଶର ମଏଶ୍ଚର ସବୁ ଟାଣି ନେଇ ହେୟାରକୁ ବହୁତ ଡ୍ରାଏ ଆଉ ବ୍ରିଟଲ୍ କରିଦିଏ। ତେଣୁ ହେୟାରରେ ସ୍ପ୍ଲିଟ୍ ଏଣ୍ଡ ଆଉ ବ୍ରେକେଜ୍ ଫର୍ମେସନ ହୁଏ। ଏତଦ୍ ବ୍ୟତୀତ ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସରୁ କହିବି, ମୋ ପାଖକୁ ବହୁତ ମହିଳା ବିୟୁଟି ପାର୍ଲରକୁ ଯାଇ କେରାଟିନ୍ ଟ୍ରିଟମେଣ୍ଟ କଲା ପରେ ହେୟାରଫଲ୍ ସମସ୍ୟା ନେଇକି ଆସନ୍ତି। ତେଣୁ ନ ଜାଣି ନ ଶୁଣି ଅଯଥା କେମିକାଲ୍ସ କେଶରେ ୟୁଜ୍ କରନ୍ତୁ ନାହିଁ। ହେୟାର ଡାଏ ମଧ୍ୟ ଦରକାର ପଡ଼ିଲେ ଆଭଏଡ୍ କରନ୍ତୁ। ତେବେ ଆମେ ଏବେ ଏଲୋପାଥିକ୍ ଟ୍ରିଟମେଣ୍ଟ ବିଷୟରେ ଆଲୋଚନା କରିବା। ତେବେ ଏଲୋପାଥିକ୍ ଟ୍ରିଟମେଣ୍ଟରେ ଆପଣଙ୍କୁ ମିନୋକ୍ସିଡିଲ୍ ହେୟାରର ରୁଟ୍ସରେ ଆଉ ସ୍କାଲ୍ପରେ ଲଗାଇବାକୁ ଦିଆଯାଏ। ତେବେ ମିନୋକ୍ସିଡିଲ୍ ହେଉଛି ଏକ DHT ବ୍ଲକର, ଦ୍ୟାଟ୍ ଇଜ୍ ଡିହାଇଡ୍ରୋଟେଷ୍ଟୋଷ୍ଟେରୋନ୍ ବ୍ଲକର। ଏହାର ଡିମେରିଟ୍ ହେଉଛି ଏଟା ଲଗାଇଲା ପର୍ଯ୍ୟନ୍ତ ହେୟାରଫଲ୍ କଣ୍ଟ୍ରୋଲରେ ରୁହେ, କିନ୍ତୁ ଲଗାଇବା ଛାଡ଼ିଦେଲା ପରେ ପୁଣି ସିଭିୟର ହେୟାରଫଲ୍ ହୋଇଥାଏ। ଏତଦ୍ ବ୍ୟତୀତ ଏଲୋପାଥିରେ ଆପଣଙ୍କୁ ଫିନାଷ୍ଟେରଏଡ୍, ଡ୍ୟୁଟାଷ୍ଟେରଏଡ୍ ଇତ୍ୟାଦି ଏଲୋପାଥିକ୍ ମେଡିସିନ୍ସ ଖାଇବାକୁ ଦିଆଯାଏ, ଯାହା ଟେଷ୍ଟୋଷ୍ଟେରୋନକୁ DHTରେ ଫର୍ମେସନ ହେବାକୁ ଦିଏ ନାହିଁ। କିନ୍ତୁ ଏଗୁଡ଼ାକ ଖାଇଲେ ଇରେକ୍ଟାଇଲ୍ ଡିସଫଙ୍କସନ କିମ୍ବା ଇମ୍ପୋଟେନ୍ସି, ନପୁଂସକତା ଏବଂ ଗାଇନୋକୋମାଷ୍ଟିଆ ଭଳି ସିଭିୟର ସାଇଡ୍ ଇଫେକ୍ଟସ ହେବାର ସମ୍ଭାବନା ଥାଏ। ତେବେ ହୋମିଓପାଥିରେ ହେୟାରଫଲ୍ କଣ୍ଟ୍ରୋଲ ପାଇଁ ବହୁତ ଭଲ ଭଲ ମେଡିସିନ୍ସ ଅଛି। ତେବେ ଯଦି ଡ୍ୟାଣ୍ଡ୍ରଫ୍ ହେଇ ହେୟାରଫଲ୍ ହେଉଛି, ତେବେ ଗ୍ରାଫାଇଟିସ୍, ମେଜେରିୟମ୍, ଭିନକାମାଇନୋରା, କାନ୍ଥାରିସ୍ ଇତ୍ୟାଦି ନେଇପାରିବେ। ଯଦି ଆଲୋପେସିଆ ଏରିଆଟା ଅଛି, ତେବେ ଆପଣ ଏସିଡ୍ ଫ୍ଲୋର, ଫସ୍ଫରସ୍, ସେପିଆ, ନେଟ୍ରମୋର ଇତ୍ୟାଦି କନସିଡର କରିପାରିବେ।
ଯଦି ସିଭିୟର ହେୟାର ଫଲ୍ ହେଉଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଲାଇକୋପୋଡିୟମ, ୱେକ୍ସପ୍ୟାଡେନ୍, ସେଲେନିୟମ ଇତ୍ୟାଦି କନସିଡର କରିପାରିବେ। ତେବେ ଆଶା ଅଛି ଆପଣ ଏହି ଭିଡିଓରୁ ହେୟାର ଫଲ୍ ବିଷୟରେ କିଛି ଜାଣିବା ପାଇଁ ପାଇଥିବେ। ଯଦି ଆପଣଙ୍କୁ ଏହା ଭଲ ଲାଗିଲା ତାହେଲେ ଏହି ଭିଡିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।